ସାଙ୍ଗମାନେ ଆପଣମାନଙ୍କୁ ଆଜି ଗୋଟେ ମୁଁ ଏମିତି ଗୋଟେ ଟିପ୍ସ ଦେବି ଆଜି ଯୋଉଥିରେ କି ନା ଆପଣଙ୍କର ଡ୍ୟାନ୍ଡ୍ରଫ୍ ହବ ନା ଆପଣଙ୍କର ହେୟାର ଫଲ୍ ହବ କିଛି ହବନି। କିନ୍ତୁ ମୁଁ ଏମିତି ମାଗଣା ଜ୍ଞାନ ମୋଠୁ ଜମା ବି ନିଅନ୍ତୁନି ଯଦି ଏଇ କଣ୍ଡିସନ ଦେଖିକି ଯଦି ନେବାକୁ ଚାହୁଁଛନ୍ତି ତାହେଲେ ନିଅନ୍ତୁ। ତଥାପି ଚାଲ ମୁଁ ତ କେବେ ବି ମାନେ ଏତେ କେୟାର କରେନି ଚୁଟିର। ତ ଆପଣମାନଙ୍କୁ ଯେହେତୁ ଆମର ପାର୍ଲରର ଜଣେ ମେମ୍ବର ଅଛନ୍ତି ଆମ ପାର୍ଲର ନୁହେଁ ମାନେ ପାର୍ଲର ବାଲି ଜଣେ ଅଛନ୍ତି ତାଙ୍କ ସଜେଷ୍ଟରେ ମୁଁ ଆଜି ଗୋଟେ ଆପଣଙ୍କୁ ରିମେଡି ସେୟାର କରିବି ଯଦି ଭଲ ରେଜଲ୍ଟ ମିଳିଲା ତ ଆଉ ଗୋଟେ ଭିଡ଼ିଓରେ କହିଦେବି କିଛି ନାହିଁ। ଆଉ ଯଦି ଭଲ ରେଜଲ୍ଟ ନ ମିଳିଲା ଆପଣ ମାନେ ମୋଠୁ ଦେଖିକି ଜମା ବି କରନ୍ତୁନି। ଚୁଟି ତ ଝଡ଼ିଲେ ମୋର କିଛି ଦୋଷ ନାହିଁ ଠିକ୍ ଅଛି। ମାନେ ତାର ଏବେ ହିଁ ଓଳେଇବା ଦରକାର ଥିଲା ଗୋଟେ ବ୍ଲଗ କରୁଛି ଗୋଟେ ମାନେ କିଛି ନାହିଁ ସେନ୍ସ। ତ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଏବେ ସେୟାର କରୁଛି ଠିକ୍ ଅଛି। ମାନେ ଫାଷ୍ଟ କଣ କରିବେ ନା ଘରେ ଗୋଟେ ତାଟିଆ କି କଂସା କି ଗିନା ଗୋଟେ ନେଇଯିବେ। ମାନେ ଯୋଉଟା କି ଆମେ କହୁଛେ କଣ୍ଟେନର ବା କଣ ଏଇଟାରେ କଟୁରୀ। ଗୋଟେ କଟୁରୀ ନେଇଯିବେ। କଟୁରୀରେ କିଛି ଏଇ ଯୋଉ ଦୋକାନ ଓମ୍ଫେଡ ଦହି ଏ ଦହି ଗୋଟେ 20 ଟଙ୍କାରେ ମିଳିଯାଉଛି ଅତି ସହଜରେ। ହେଲା ଏଇଟା ଆକ୍ଚୁଆଲି 20 ଟଙ୍କାର ଦାମ୍। ମାନେ 20 ଟଙ୍କାରେ ଆପଣଙ୍କର ଚୁଟି ହେୟାର ଫଲ୍ ସବୁ ବନ୍ଦ ହେଇଯିବ କିଛି ଟେନସନ ନବାର ନାହିଁ ଯାହା ହବ ମୁଁ ବୁଝିବି। ତ ଫାଷ୍ଟ ଆମେ କଣ କରିବା ନା ଦହି ନେଇଯିବା ତାପରେ କଣ କରିବା? ମାନେ ତା ନଖରେ ଛିଡେଇ ଦଉନୁ। ହଁ ଇ କ୍ୟାପସୁଲ ଟାକୁ କଣ କରିବେ ନା ନଖରେ ଛିଡେଇଦେବେ ହେଲା। ଛିଡୁନି। ତାପରେ କଣ କରିବେ ନା ବ୍ଲକ୍ ଟାଇମରେ ଡିଷ୍ଟର୍ବ ଆଉ ସେଠି ସିଫ୍ଟି ପିନ୍ ଅଛି ନେଇ ଆସୁନୁ ଫୁଟେଇଦବା। ତ ସାଙ୍ଗମାନେ କଣ କରିବେ ଆପଣଙ୍କୁ ମିନିମମ୍ 20 ଟଙ୍କାରେ ଆପଣଙ୍କର ସବୁ ଆମର 20 ଇଏ 20 40 ସାଙ୍ଗମାନେ ଦେଖ ଆମେ ପିନ୍ କଣ୍ଡାଟାକୁ ତାକୁ ଫୁଟେଇଦେଲୁ ଏଇ କ୍ୟାପସୁଲକୁ। ପୁରା ଜେଲି ବାଗିଆ ଦେଖାଯାଉଛି ଯଦି ପାରିବେ ଏଇ କ୍ୟାପସୁଲକୁ ବାଟିକି ବି ମୁଣ୍ଡରେ ଲଗେଇ ପାରିବେ। କିଛି ଅସୁବିଧା ନାହିଁ। ସାଙ୍ଗମାନେ ଯଦି ଆପଣ ମାନଙ୍କର ହେୟାର ଫଲ୍ ହଉଥାଏ ତାହେଲେ କିଛି ନାହିଁ 20 ଟଙ୍କାରେ ଆପଣଙ୍କ ହେୟାର ଫଲକୁ ରୋକି ପାରିବେ ଆଉ ଡ୍ୟାନ୍ଡ୍ରଫକୁ ରଖିପାରିବେ। ମୁଁ ଆପଣ ମାନଙ୍କ ସହିତ ଆଜି ଗୋଟେ ସେୟାର କରିବି ଯେ କେମିତି ଆମେ ରୁପି ଆଉ ଚୁଟି ଝଡିବାକୁ କେମିତି ଆମେ ରୋକିପାରିବା କିଛି ନାହିଁ ଆପଣଙ୍କ ଗାଁ ରେ ଥିବା ଦୋକାନ ଦହି ଦୋକାନ 20 ଟଙ୍କିଆ ଦହି ଗୋଟେ ନେଇ ଆସିବେ 20 ଟଙ୍କା ଦହି ଆପଣଙ୍କ ଜୀବନକୁ ବଦଳାଇଦବ ଆପଣଙ୍କ ଚୁଟିର ଭାଗ୍ୟକୁ ବଦଳାଇଦବ। ତାପରେ କଣ କରିବେ ନା ସାଙ୍ଗମାନେ ଆଉ ଗୋଟେ ନେଇ ଆସିବେ ଇ କ୍ୟାପସୁଲ। ଯୋଉଟା କି 20 ଟଙ୍କାରେ 5-6ଟା ମିଳିଯାଉଛି। ଆଉ ଯଦି କଣ ସେଠାରେ ପତାଞ୍ଜଳିରୁ ଆଣିବ ତାହେଲେ ଆହୁରି ଅଧିକା ପଡିବ କିଛି ଅସୁବିଧା ନାହିଁ। ଏଇଟା କମ ପଡିବ ପତାଞ୍ଜଳିରୁ ଏଇଟା 5ଟା ଦେଇଛି 20 ଟଙ୍କାରେ ସେଟାରେ ହଁ 10ଟା ଦବ ଆଉ କଣ ଖରାପ ଅଛି କହିଲ ସାଙ୍ଗମାନେ। ତ ମୋର ତ ଆଉ ଯଦି ତାପରେ ତାକୁ ପକେଇଦବ ତାପରେ ମୁଣ୍ଡରେ ଏମିତି ବୋଳିକି 2-3 ଘଣ୍ଟା ରଖିଦବ। ତାପରେ ଚୁଟି ତ ପୁରା ଧାଇଁ ଧାଡି ଦେଖି ମାଡିଯିବ ଆଉ। ତ ସାଙ୍ଗମାନେ ଦେଖ 40 ଟଙ୍କାରେ ଚୁଟି ସବୁ ଠିକ୍ ଠାକ୍ ହେଇଯିବ ମୁଣ୍ଡ ଟା ଥଣ୍ଡା ବି ରହିବ ନା। ହେଇଗଲା ମୁଣ୍ଡରେ ଲଗେଇବା। ଆମ ରିମେଡିଜ ପୁରା ସାଙ୍ଗମାନେ ଆମ ରିମେଡିଜ ପୁରା ରେଡି। ଆମେ ଏବେ କଣ କରିବା ନା ଗୋବର ନେସିଲା ପରିକା ମୁଣ୍ଡରେ ଏମିତି ବୋଳି ଦେଇ ଯିବା। ଫାଷ୍ଟ ମୁଁ ଟିକେ ବୋଳିକି ଆପଣଙ୍କୁ ଦେଖେଇ ଦଉଛି ଆପଣ ମାନେ କେମିତି ଦହିକୁ ମୁଣ୍ଡରେ ଲଗେଇବେ। ସତ କଥା ମୋର ଏଇ କଥାରେ ମତେ ତ ଭଲ ଲାଗୁନି ଆପଣ ଯୋଉମାନେ ଶୁଣିବେ ଯେ ସେ ଇରିଟେଡ ହେଇଯିବ ତଥାପି ଶୁଣନ୍ତୁ ଟିକେ ହେଲା ମୋର ୱାଚ୍ ଟାଇମ ଟିକେ କମ୍ପ୍ଲିଟ କରିଦିଅନ୍ତୁ ପଇସା ପତ୍ର ହେଲେ ଟିକେ ଆସିବ। ଟିକେ ଭଲ ଲେବୁଲ ର ମାନେ ଆଡଭଟାଇଜମେଣ୍ଟ କରିବି ଏଇଟା ଦହିର ଆଡଭଟାଇଜ କଲି 20 ଟଙ୍କିଆ ଦହି ଆଉ ଟିକେ ଭଲସେ ଆଉ। ହଉ ମୁଁ ଯାଉଛି ତାହେଲେ ସାଙ୍ଗମାନେ ଲଗେଇ ସାରିଲା ପରେ ପୁଣି ଆସିବି ହେଲା। ଆକ୍ଚୁଆଲି ମୁଁ ଗୋରାଟେ ଇଏ କ୍ୟାମେରାରେ କଣ କଳା ଆସୁଛି ମୁଁ କହିବି। ଆପଣ ମାନେ ଦେଖିବେ ଆଉ ଗୋଟେ କଥା ଫାଷ୍ଟ ମୁଁ ଦହି ଲଗେଇଲି ଏଇଠି ମୁଣ୍ଡରେ ତାପରେ ମୁଁ ଏଇଟା ଲଗେଇଲି ପୁଣି ମତେ ଦେଖାନ୍ତୁ। ଆକ୍ଚୁଆଲି ଝିଅ ପିଲାମାନେ ଏତେ ଷ୍ଟାଇଲ କାଇଁ ମାରନ୍ତି?
अच्छा मेरा वीडियो बने ମୁଁ ମିରର ଆଣିକି କାହିଁ ଯିବି କାହିଁକି ତ ଏଇଠି କ୍ୟାମେରା ଅନ୍ କରି ଲଗେଇଦେବି। ସେ ଯୋଉ ରିମେଡିଏସଟା ଆକ୍ଚୁଆଲି ଏଥିରେ ଅଛି କଣରେ ଦହି ବେସନ ହଳଦୀ ମାତ୍ର 5-10 ଟଙ୍କାରେ ହେଇଯିବ ଆଉ ତମେ ଗୋରା ହେଇଯିବ। ଆପଣ ଅପେକ୍ଷା କରନ୍ତୁ ଯଦି ଗୋରା ନ ହେଇକି ଦେଖେଇଛି ତମେ ମତେ କହିବ ଭଗବାନ ତ ଦେଇଛନ୍ତି କଳା ଚର୍ମ। ହଳଦୀ ନାହିଁ ସିନ୍ଦୁର ନାହିଁ ବେସନ ଗୋଳି ଲାଗୁଛି ସୁନ୍ଦରୀ ହେବି ଜନ୍ମରେ ନାକୁ ଜନ୍ମରେ ମୁଁ ଜାଣେ ନା ଜାଣେ ନା କାହିଁକି କେମିତି କେଜାଣି